ଦେଶ ଯେତେବେଳେ ଆମେ ଶିକ୍ଷା ବିଷୟରେ କଥାବାର୍ତ୍ତା କରୁଛେ ସେ ସର୍ବଦା ଶୀର୍ଷ ଦେଶମାନଙ୍କରେ ଥାଏ। ହଁ, ଆମେ ସିଙ୍ଗାପୁରର ଶିକ୍ଷା ବ୍ୟବସ୍ଥା ବିଷୟରେ କହୁଅଛୁ। ସିଙ୍ଗାପୁର ସରକାରଙ୍କର ଟୋଟାଲ ବଜେଟର ପ୍ରାୟ 20% କେବଳ ଶିକ୍ଷା ପାଇଁ ଖର୍ଚ୍ଚ ହୋଇଥାଏ। ଏହାର ପ୍ରତ୍ୟକ୍ଷ ପ୍ରଭାବ ଅନେକ ସୂଚକାଙ୍କରେ ଦୃଶ୍ୟମାନ ହୁଏ। ପ୍ରଥମଟି ହେଉଛି ବିଦ୍ୟାଳୟର ଭିତ୍ତିଭୂମି। କେଉଁ ପ୍ରକାରର ବିଦ୍ୟାଳୟ ନିର୍ମାଣ କରାଯାଇଛି ଏବଂ ସେଠାରେ ଉପଲବ୍ଧ ସୁବିଧା। ଅନ୍ୟଟି ହେଉଛି ଛାତ୍ର ଶିକ୍ଷକ ଅନୁପାତ। ଭାରତରେ ଛାତ୍ର ଶିକ୍ଷକ ଅନୁପାତ ପ୍ରାୟ 25-30 ଅଟେ, ଯଥା ପ୍ରତ୍ୟେକ 25-30 ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି। ଉତ୍ତରପ୍ରଦେଶ ଏବଂ ବିହାର ପରି କେତେକ ରାଜ୍ୟରେ ଏହି ସଂଖ୍ୟା 60 ଅତିକ୍ରମ କରିଛି। ହେଲେ ସିଙ୍ଗାପୁରରେ ଛାତ୍ର ଶିକ୍ଷକଙ୍କ ଅନୁପାତ 10-15 ମଧ୍ୟରେ ଅଛି। ଏହାର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ମଧ୍ୟ ଦେଖାଯାଏ। ଭାରତରେ ଯେମିତି ପରିବାର ବାପା ମା ଯେପରି ପିଲାର ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି, ସେଠାରେ ମଧ୍ୟ ସେପରି ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ଭାରତରେ ଯେପରି ଅଧିକାଂଶ ଲୋକ ସେମାନଙ୍କ ପିଲାମାନଙ୍କୁ କେବଳ ପାଠ ପଢ଼ାଇବା ଉପରେ ଗୁରୁତ୍ୱ ଦେଇଥାନ୍ତି, ସିଙ୍ଗାପୁରରେ ମଧ୍ୟ ସେପରି ପାଠପଢ଼ା ଉପରେ ସରକାର ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ତାଙ୍କର ଶିକ୍ଷା ବ୍ୟବସ୍ଥା ଆମଠୁ ଭିନ୍ନ। ଆମର ଏଠାରେ 10ମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମାନ ପାଠ୍ୟକ୍ରମ ପଢ଼ିବାକୁ ପଡ଼ିଥାଏ। ଦ୍ୱାଦଶରେ କଳା, ବାଣିଜ୍ୟ, ବିଜ୍ଞାନ ଅବା ଅନ୍ୟ ଟେକ୍ନୋଲୋଜିକାଲ ବିଷୟ ଚୟନ କରିଥାନ୍ତି ଅବା ମାର୍କ ଅନୁସାରେ ଭଲ ପାଠ ପଢ଼ିବାକୁ ସୁଯୋଗ ଦିଆଯାଇଥାଏ। କିନ୍ତୁ ସିଙ୍ଗାପୁରରେ 6ଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସମାନ ପାଠ ପଢ଼ାଇବାକୁ ଦିଆଯାଇଥାଏ। ପରେ ଏହାକୁ 3ଟି ଭାଗରେ ବିଭକ୍ତ କରାଯାଇଥାଏ। 6ଷ୍ଠ ଶ୍ରେଣୀ ପରେ ଭଲ ମାର୍କ ରଖିଥିବା ପିଲାଙ୍କୁ ମେଧାବୀ ଶ୍ରେଣୀ, ତାଙ୍କଠୁ କମ୍ ମାର୍କ ରଖିଥିବା ପିଲାଙ୍କୁ ଆଭରେଜ୍ ଶ୍ରେଣୀ, ସବୁଠୁ କମ୍ ମାର୍କ ରଖିଥିବା ପିଲାଙ୍କୁ ଟେକ୍ନିକାଲ ଶ୍ରେଣୀରେ ପଢ଼ିବାକୁ ପଡ଼ିଥାଏ। ଆମ ଦେଶରେ ବି ସିଙ୍ଗାପୁର ଭଳି 6ଷ୍ଠ ଶ୍ରେଣୀ ପରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପସନ୍ଦ ଅନୁଯାୟୀ ଯୋଗ୍ୟତା ଆଧାରରେ ପାଠ ପଢ଼ିବାର ସୁବିଧା ଦେଲେ ଭଲ ହୁଅନ୍ତା। ଏହି ଦିଗରେ ସରକାର 2020ରେ ନ୍ୟୁ ଏଜୁକେସନ୍ ପଲିସିରେ ଅନେକଟି ସୁଧାର ଆଣିଛନ୍ତି, ଯେମିତିକି ପୋଥି ବାଇଗଣ ଠାରୁ ବାରି ବାଇଗଣକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଉଦାହରଣ ସ୍ୱରୂପ ଏବେ 6ଷ୍ଠ ଶ୍ରେଣୀ ପରେ ଛାତ୍ରଛାତ୍ରୀମାନେ କୋଡିଂ ଶିଖିପାରିବେ ଏବଂ କ୍ରାଫ୍ଟ ଶିକ୍ଷା ଉପରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏହିସବୁ ଶିକ୍ଷାର ଟ୍ରେନିଂ ଓ ଇଣ୍ଟର୍ଣ୍ଣସିପ୍ର ସୁଯୋଗ ମଧ୍ୟ ଦିଆଯାଉଛି। ଆମ ଦେଶ ଶିକ୍ଷା ଭିତ୍ତିଭୂମି କ୍ଷେତ୍ରରେ ଅନ୍ୟ ଦେଶମାନଙ୍କଠୁ ପଛରେ ଥିଲା, କିନ୍ତୁ ସରକାର 2020ରେ ନ୍ୟୁ ଏଜୁକେସନ୍ ପଲିସି ଆଣିବା ପରଠୁ ଏକ ନୂତନ ଆଶାର କିରଣ ଜାଗ୍ରତ ହୋଇଛି। ଉଦାହରଣ ସ୍ୱରୂପ ସ୍ୱୟଂ, ପାଠଶାଳା ଏବଂ ଦୀକ୍ଷା ଭଳି ଅନ୍ଲାଇନ୍ ପ୍ଲାଟଫର୍ମ ଛାତ୍ରମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଭିତ୍ତିଭୂମି ଶିକ୍ଷାମାନ ଉପରେ ଗୁରୁତ୍ୱ ଦିଆଯାଉଛି। ସବୁଠୁ ମୁଖ୍ୟ କଥା ହେଲା ଆମର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଅନୁପାତକୁ ଲକ୍ଷ୍ୟ ଦେବା ଉଚିତ। ଅଧିକ ମାତ୍ରାରେ ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଇନଫର୍ମେସନ୍ ଟେକ୍ନୋଲୋଜିର ସଂଯୋଗ କରିବାର ଆବଶ୍ୟକତା ରହୁଛି। ସିଙ୍ଗାପୁର ଗସ୍ତ ସମୟରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଡାଏସ୍ପୋରା ଏବଂ ଓଡ଼ିଆ ଆସୋସିଏସନ୍ର ସଦସ୍ୟମାନଙ୍କୁ ଭେଟି ଭାରତରେ କିପରି ଶିକ୍ଷା ବ୍ୟବସ୍ଥା ଓ ଦକ୍ଷତା କ୍ଷେତ୍ରରେ ଉନ୍ନତି ଆସିବ ସେଥିପାଇଁ ଆଲୋଚନା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।